ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍। ତେବେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ 48 ଘଣ୍ଟା ଭିତରେ ଘନୀଭୂତ ହେବା ସମ୍ଭାବନା 13ରୁ ବଦଳିବ ପାଗ। ତେବେ ଓଡ଼ିଶାକୁ ପୁଣି ବାତ୍ୟା ଭୟ ଜାଣିବା ପାଣିପାଗକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ରାଜ୍ୟରେ ନିୟମିତ ଭୟଙ୍କର କାଳବୈଶାଖୀ ହେବ, ମାତ୍ର ବଡ଼ ଧରଣର ବର୍ଷା ସମ୍ଭାବନା ଏବେ ନଥିବା ବେଳେ 13ରୁ ପୁଣି ବଦଳିବ ପାଗ। ସେପଟେ 2 ଦିନ ପରେ ରାଜ୍ୟରେ କ୍ରମଶଃ ତାପମାତ୍ରା ବୃଦ୍ଧି ପାଇବ। ପରବର୍ତ୍ତୀ 5 ଦିନ ଭିତରେ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିପାରେ ତାପମାତ୍ରା। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ ଦେଖାଇଛି। ଏଭଳି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ବାତ୍ୟା ଭୟକୁ ବଢ଼ାଉଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଶ୍ରୀଲଙ୍କା ଉପକୂଳରେ ଏହି ଲଘୁଚାପ ଅଛି। ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ଘନୀଭୂତ ହୋଇପାରେ, ମାତ୍ର ଏବେଠାରୁ ଏହାର ତୀବ୍ରତା ଓ ପ୍ରଭାବ ନେଇ କିଛି ଆକଳନ କରିହେବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ଅନ୍ୟପକ୍ଷରେ ଚଳିତ ସପ୍ତାହର ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ଓଡ଼ିଶା ପାଇଁ ଜାରି ହୋଇଥିବା ଆକଳନରେ କୁହାଯାଇଛି, ଆସନ୍ତା 2 ଦିନ ପରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିସ୍ତୃତ ଅଞ୍ଚଳକୁ ପ୍ରଭାବିତ କରିବା ଭଳି ବଡ଼ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ପ୍ରତିଦିନ ଅଳ୍ପ କିଛି ଜାଗାରେ କିମ୍ବା କାଁ ଭାଁ ଜାଗାରେ ଘଡ଼ଘଡ଼ି ସହିତ ଭୟଙ୍କର କାଳବୈଶାଖୀ ହୋଇପାରେ। ଏଥିରୁ ଅନୁମାନ କରାଯାଉଛି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ। ତେବେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଭୟଙ୍କର କାଳବୈଶାଖୀ ପ୍ରଭାବ ରହିପାରେ। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। ଏଥିମଧ୍ୟରୁ କେତେକ ସ୍ଥାନରେ ବଜ୍ରପାତ ସହିତ ଘଣ୍ଟାପ୍ରତି 40ରୁ 60 କିଲୋମିଟର ବେଗରେ ପବନ ବୋହିପାରେ। ଗତକାଲି ଅପରାହ୍ନ 5:30 ସୁଦ୍ଧା କେନ୍ଦୁଝର, ଯାଜପୁର, ଦାରିଙ୍ଗବାଡ଼ିରେ ବର୍ଷା ରେକର୍ଡ ହୋଇଛି। କୌଣସି ସ୍ଥାନରେ ଦିନର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଛୁଇଁ ନଥିଲା। ସମ୍ବଲପୁରରେ ସର୍ବାଧିକ 39.2 ଡିଗ୍ରୀ ସେଲସିୟସ୍, ଟିଟିଲାଗଡ଼ରେ 39, ବଲାଙ୍ଗୀରରେ 38.9 ଡିଗ୍ରୀ ରହିଥିବା ବେଳେ କେତେକ ସ୍ଥାନରେ ପାରଦ 37ରୁ 38 ଡିଗ୍ରୀ ପାର କରିଥିଲା। ଭୁବନେଶ୍ୱରରେ 36.6 ଡିଗ୍ରୀ ରହିଥିବା ବେଳେ କଟକରେ ପାରଦ 35 ଡିଗ୍ରୀ ଛୁଇଁଥିଲା। ଉପକୂଳ ସମେତ କେତେକ ସ୍ଥାନରେ ଗୁଳିଗୁଳି ପ୍ରକୋପ ଅନୁଭୂତ ହୋଇଥିଲା। ତେବେ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ହେବ ଘନୀଭୂତ। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ବଙ୍ଗୋପସାଗରରେ ଉତ୍ତର ଶ୍ରୀଲଙ୍କା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଆହୁରି ଅଧିକ ଘନୀଭୂତ ହେବ। ତେବେ ବାତ୍ୟାର ରୂପ ନେବାର ସମ୍ଭାବନା କ'ଣ ରହିଛି ତାହା ପରବର୍ତ୍ତୀ 48 ଘଣ୍ଟାରେ ଜଣାପଡ଼ିବ ବୋଲି ପାଣିପାଗ ବିଭାଗ କହିଛି। ସିଷ୍ଟମ ଅଧିକ ଘନୀଭୂତ ହେବା ନେଇ ECMWF, NCUM, GFS ମଡେଲର ଆକଳନ କରିନାହାନ୍ତି। ତେବେ IMDର GFS ମଡେଲ ଆକଳନ ଅନୁସାରେ ଲଘୁଚାପ ଘନୀଭୂତ ହୋଇ 17 ତାରିଖ ବେଳକୁ ଅବପାତର ରୂପ ନେଇପାରେ। ଏହା ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହି ସିଷ୍ଟମ ପ୍ରଭାବରେ ଆଗାମୀ ଦିନରେ ବର୍ଷା ଓ ପବନର ପରିମାଣ ବଢ଼ିପାରେ। ଓଡ଼ିଶା ଉପରେ ଏହାର କୌଣସି ପ୍ରତ୍ୟକ୍ଷ ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ ବିଭାଗ। ରାଜ୍ୟରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଭୟଙ୍କର କାଳବୈଶାଖୀ ଜନିତ ବର୍ଷା ସହିତ ବଜ୍ରପାତର ଆକଳନ କରାଯାଇଛି। ଆସନ୍ତା 2 ଦିନରେ ସର୍ବୋଚ୍ଚ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।